ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ମୁଁ ବର୍ତ୍ତମାନ ଶିବ ମନ୍ଦିରକୁ ଆସିଛି। ଦେଖନ୍ତୁ, ଆମର ବାବା ସ୍ୱପ୍ନେଶ୍ୱର ବାବା ଲୋକନାଥଙ୍କ ମନ୍ଦିର ଇଏ। ମୁଁ ବର୍ତ୍ତମାନ ମନ୍ଦିରକୁ ଆସିଛି, ଆମେ ମନ୍ଦିରରେ ଆଜି ପୂଜା କରିବୁ। ଆପଣ ଦେଖନ୍ତୁ ଆମର ଏ ଶିବ ମନ୍ଦିର, ଦେଖନ୍ତୁ ବାବା ଭୂଷବ ସବୁ ଭକ୍ତମାନେ ସବୁ ଆସିଛନ୍ତି। ଦେଖନ୍ତୁ ଭଦ୍ରାଣି ପଶ୍ୟନ୍ତୁ ମା କୋଷୀ ଦୁଃଖ ଭାଗ ହେବେ।